ୱେଲକମ୍ ଟୁ ଆୱାର ଏକ୍ଜାମ୍ ଲାଇନ୍। ଫାର୍ଷ୍ଟ ଆମେ ଦେଖିଥିଲେ ୟୁନିଟି, ସେକେଣ୍ଡ ଦେଖିଲେ ପାୱାର, ଏନର୍ଜି ଆଣ୍ଡ ୱାର୍କ, ଏଇଟା ହେଉଛି ଥାର୍ଡ଼ ପାର୍ଟ, ହିଟ୍ ଆଣ୍ଡ ଟେମ୍ପରେଚର। ଏହାର ବି ଯେତେ ପ୍ରକାର କୋଶ୍ଚିନ୍, ହିଟ୍ ଆଣ୍ଡ ଟେମ୍ପରେଚର ବିଷୟରେ ଯେତେ ପ୍ରକାର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମେ ଏହାକୁ ଡିସ୍କସନ୍ ଆଜି କରିବା। ଫାର୍ଷ୍ଟ ଲାଷ୍ଟ ଯାଏଁ ଏ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ମାରି ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍କୁ ଦବାନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ହେଲା, ଦ ଚିଫ୍ ସୋର୍ସ ଅଫ୍ ହିଟ୍ ଏନର୍ଜି ସନ୍ ଲାଇଟ୍। ସେକେଣ୍ଡ କୋଶ୍ଚିନ୍ ହେଲା, ହ୍ୱାଟ୍ ଇଜ୍ ଦ ଏସ୍ଆଇ ୟୁନିଟ୍ ଅଫ୍ ହିଟ୍, ଜୁଲ୍। ଥାର୍ଡ଼ ହେଲା, ହ୍ୱାଟ୍ ଇଜ୍ ଦ ସିଜିଏସ୍ ୟୁନିଟ୍ ଅଫ୍ ହିଟ୍, କ୍ୟାଲୋରି। ଫୋର୍ଥ ହେଲା, କ୍ୟାଲୋରି ମିଟର ଜେନେରାଲି ମେଡ୍ ବାଇ କପର, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ନୋଟ୍ କରନ୍ତୁ। ଫିଫ୍ଥ, ହାଉ ମେନି ଜୁଲ୍ ଆର୍ ଦେ ଆର୍ ଇନ୍ ୱାନ୍ କ୍ୟାଲୋରି, 4.180 ଜୁଲ୍। ସିକ୍ସ, ହାଉ ମେନି କ୍ୟାଲୋରି ଆର୍ ଦେ ଆର୍ ୱାନ୍ ଜୁଲ୍, 0.24 କ୍ୟାଲୋରି। ଏସ୍ଆଇ ୟୁନିଟ୍ ଅଫ୍ ଦ ଟେମ୍ପରେଚର ଇଜ୍ କ'ଣ, କେଲଭିନ୍। ଦ କରେକ୍ଟ ଭାଲ୍ୟୁ 0 ଡିଗ୍ରୀ ସେଲସିୟସ୍ ଅନ୍ ଦ କେଲଭିନ୍ ସ୍କେଲ 273 ଡିଗ୍ରୀ କେଲଭିନ୍, ଆଣ୍ଡ ଦ ଟୋଟାଲ୍ ମେଜର୍ କେଲଭିନ୍ ସ୍କେଲ କେତେ, 373। ଏହା ଗୋଟେ ଭଲକି ବୁଝିବେ, ଯଦି ଗୋଟେ ସ୍କେଲ ହେଲା ଏତିକି, ଜିରୋ ଠାରୁ ଟୋଟାଲ୍ ମେଜରମେଣ୍ଟ ହେଲା 373, କିନ୍ତୁ 0 ଡିଗ୍ରୀ ଆସୁଛି 273ରେ, ଆକୁ ଭୁଲନ୍ତୁ ନାହିଁ। ଦ ଡିଗ୍ରୀ ଅଫ୍ ହଟ୍ନେସ୍ ଆଣ୍ଡ କୋଲ୍ଡନେସ୍ ଇଜ୍ କଲ୍ଡ କ'ଣ, ଟେମ୍ପରେଚର। ନେକ୍ସଟ କୋଶ୍ଚିନ୍, ହୁଇଚ୍ ଇଜ୍ ଇନ୍ଷ୍ଟ୍ରୁମେଣ୍ଟ ମେଜରମେଣ୍ଟ ଦ ବଡ଼ି ଟେମ୍ପରେଚର ଇଜ୍ କଲ୍ଡ କ'ଣ, ଥର୍ମୋମିଟର। କ୍ଲିନିକାଲ୍ ଥର୍ମୋମିଟର ରିଡ୍ସ ଓନ୍ଲି କ'ଣ, 96 ଡିଗ୍ରୀ ଫାରେନାଇଟ୍ରୁ 110 ଡିଗ୍ରୀ ଫାରେନାଇଟ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ। ନର୍ମାଲ୍ ଟେମ୍ପରେଚର୍ ଅଫ୍ ଦ ହ୍ୟୁମାନ୍ ବଡ଼ି ଅଲଗା ଅଲଗା ସବୁ ସ୍କେଲ୍ରେ, ସେଲସିୟସ୍ ସ୍କେଲ୍ରେ 14.37 ଡିଗ୍ରୀ ସେଲସିୟସ୍, ଫାରେନହାଇଟ୍ ସ୍କେଲ୍ରେ 98.4 ଡିଗ୍ରୀ ସେଲସିୟସ୍, କେଲଭିନ୍ ସ୍କେଲ୍ରେ 310 ଡିଗ୍ରୀ କେଲଭିନ୍। 15 ନମ୍ବର, ହ୍ୱାଟ୍ ଇଜ୍ ଦ ଆବସୋଲ୍ୟୁଟ୍ ଜିରୋ ସେଲସିୟସ୍, କେତେ, -273 ଡିଗ୍ରୀ ସେଲସିୟସ୍। ନେକ୍ସଟ, ହ୍ୱାଟ୍ ଟେମ୍ପରେଚର୍ ବୋଥ୍ ସେଲସିୟସ୍ ଫାରେନହାଇଟ୍ ସ୍କେଲ୍ ଇଜ୍ କ'ଣ, -40 ଡିଗ୍ରୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ା କୋଶ୍ଚିନ୍ରେ ଆନ୍ସର୍ ଦେଖନ୍ତୁ, ବହୁତ ବାର ଏଇଟା ରିପିଟ୍ ହେଇଛି। ହୁଇଚ୍ ଡିଭାଇସ୍ ୟୁଜ୍ ଟୁ ହାଇ ଟେମ୍ପରେଚର୍, ପାଇରୋମିଟର, ସୋ ଲୋ ଟେମ୍ପରେଚର୍ ପାଇରୋମିଟର, କ୍ରାୟୋମିଟର। ଦ ପାଇରୋମିଟର କ୍ୟାନ୍ ନଟ୍ ବି ମେଜର୍ ଟେମ୍ପରେଚର୍ ବିଲୋ 800 ଡିଗ୍ରୀ ସେଲସିୟସ୍, ଦ ଟେମ୍ପରେଚର୍ ଇଜ୍ ସନ୍ ଇଜ୍ ମେଜର୍ କ'ଣ, ପାଇରୋମିଟର। ହୁଇଚ୍ ସବଷ୍ଟାନ୍ସ ଇଜ୍ ଗ୍ରେଟେଷ୍ଟ ସ୍ପେସିଫିକ୍ ହିଟ୍, ୱାଟର, ସୋ ଲୋଏଷ୍ଟ ସ୍ପେସିଫିକ୍ ହିଟ୍, ମର୍କୁରୀ। 29, ଲାଟେଣ୍ଟ ହିଟ୍ ଅଫ୍ ଦ ଭାପୋରେସନ୍ ଅଫ୍ ଦ ଷ୍ଟିମ୍ କେତେ, 536 କ୍ୟାଲୋରି ପର୍ ଗ୍ରାମ, ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ଆଇସ୍ 80 କ୍ୟାଲୋରି ପର୍ ଗ୍ରାମ। ଆମାଉଣ୍ଟ ଅଫ୍ ୱାଟର ଭ୍ୟାପର୍ ଇଜ୍ କଲ୍ଡ କ'ଣ, ହ୍ୟୁମିଡ଼ିଟି। ନେକ୍ସଟ, ଦ ରିଲେଟେଡ୍ ହ୍ୟୁମିଡ଼ିଟି ମେଜର୍ ଇନ୍ଷ୍ଟ୍ରୁମେଣ୍ଟ କ'ଣ, ହାଇଗ୍ରୋମିଟର। 27, ହୁଇଚ୍ ପ୍ରୋସେସ୍ ହିଟ୍ ଟ୍ରାନ୍ସଫର୍ମ କ'ଣ, କଣ୍ଡକ୍ସନ୍, କନଭେକ୍ସନ୍, ରେଡ଼ିଏସନ୍, ଏହି ପ୍ରୋସେସ୍ ୱାଇଜ୍ରେ ହିଟ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହୁଏ, ଯେଉଁଟାକି ସଲିଡ୍ ସବଷ୍ଟାନ୍ସ ହିଟ୍ ଟ୍ରାନ୍ସଫର୍କୁ କ'ଣ କହନ୍ତି, କଣ୍ଡକ୍ସନ୍, ଲିକ୍ୱିଡ୍ ସବଷ୍ଟାନ୍ସ ହିଟ୍ ଟ୍ରାନ୍ସଫର୍କୁ କ'ଣ କହନ୍ତି, କନଭେକ୍ସନ୍। ତ ହିଟ୍ ଟ୍ରାନ୍ସଫର୍ ୱିଦାଉଟ୍ ଏନି ମିଡ଼ିୟମ୍, ଯେଉଁଟାକି ଏୟାର୍ ଟୁ ଏୟାର୍, ଏନି ମିଡ଼ିୟମ୍ ନାହିଁ, ତାକୁ କହନ୍ତି କ'ଣ, ରେଡ଼ିଏସନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଦ ଥର୍ମୋଫ୍ଲାକ୍ସ ଇଜ୍ ରିଲେଟେଡ୍ ଟୁ କ'ଣ, କଣ୍ଡକ୍ସନ୍, କନଭେକ୍ସନ୍ ଆଣ୍ଡ ରେଡ଼ିଏସନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯେତେ ପ୍ରକାର ବି ଆମେ ଆମେ ଏହି ସବଜେକ୍ଟରେ ଯେତେ ପ୍ରକାର କୋଶ୍ଚିନ୍ ଡିସ୍କସନ୍ କଲୁ, ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ବେଶୀ କୋଶ୍ଚିନ୍, ଏହାକୁ ତୁରନ୍ତ ନୋଟ୍ କରନ୍ତୁ। 32, ବେଷ୍ଟ କଣ୍ଡକ୍ଟର୍ ଅଫ୍ ଦ ହିଟ୍ କ'ଣ, ସିଲଭର, ଗୁଡ଼୍ କଣ୍ଡକ୍ଟର୍ ଅଫ୍ ଦ ହିଟ୍, ମେଟାଲ, ଅଲ୍ ମେଟାଲ୍ସ ହେଉଛି ଗୁଡ୍ କଣ୍ଡକ୍ଟର୍ସ ଅଫ୍ ହିଟ୍, ସୋ ମିକା, ମିକା ହେଉଛି, ବୁଝି ନ ପାରିଲେ ଓଡ଼ିଆରେ ଅଭ୍ର,
হুইচ গুড কন্ডাক্টর দ্য হিট অ্যান্ড ব্যাড কন্ডাক্টর অফ দ্য ইলেকট্রিসিটি। এই আজির কোশ্চিন। যদি এই ভিডিওটি আপনার ভালো লাগিলা দয়া করে এয়াকো শেয়ার আর সবসক্রাইব মধ্যে করন্তু, কারণ সবসক্রাইব করা দ্বারা আমি কিছু এক্সট্রা এনার্জি মিলে, যাহাফলরে আমি আউ টিকে ডেভেলপমেন্ট ভিডিও আপনার নিয়ে আসবু। থ্যাংকস ফর ওয়াচিং।